ଏଇଟା ହେଉଛି ହୋଟେଲ ରାଇସ୍ କମଲ। ମୁଁ ଏଇଠି କେବେ ବି ଆସିନି। ଆଉ ଆଜି ଆମେ ଆସିଛୁ କିଛି ମାର୍କେଟିଂ କରିବା ଲାଗି। ତ ଭାବିଲୁ ଘରକୁ ଯାଉ ଯାଉ ବହୁତ ଲେଟ୍ ହେଇଯିବ, ଯାଇକି ବି ରୋଷେଇ କରିବାଟା ସମ୍ଭବ ନୁହେଁ। ତ କିଛି ଖାଇବା ଏଇଠି ଅର୍ଡ଼ର କରିକି ନେଇଗଲେ ଭଲ ହୁଅନ୍ତା। ତ ଏଇଠି ଆମେ ପଳେଇ ଆସିଲୁ କିଛି ଅର୍ଡ଼ର କରିବା ଲାଗି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପୁଣି ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ମୁଁ ବାବୁକୁ ଧରି ଉପରକୁ ଆସିଲା ବେଳକୁ ମୋ ଦେହ ହାତ କ'ଣ ହେଇଗଲାଣି। ମୋ ଗୋଡ଼ ଦୁଇଟା ତ ବହୁତ ବିନ୍ଧିଲାଣି। ଆଉ ସେ ଦୁଇ ଜଣ ନା ଏତେ ସ୍ପିଡ଼ରେ ଦୌଡ଼ିକି ପଳେଇ ଆସିଲେ, ମୁଁ ତା ପଛେ ପଛେ ଗୋଡ଼େଇଲି, ତଥାପି ମୁଁ ପହଞ୍ଚେଇ ପାରିଲିନି। ଆଉ ଏଇଠି ଆସି ଦେଖିଲା ବେଳକୁ ସେ ଦୁଇ ଜଣ ମେନୁ କାର୍ଡ଼ ଧରିକି ତାଙ୍କର ଅର୍ଡ଼ର କରିବା ଲାଗି ବସିଛନ୍ତି। ତ ସେ ଦେଖୁଛି ଲିନା ତା'ର କ'ଣ ନେବ କ'ଣ ନାହିଁ। ଆଉ ଜଣେ ତ ବୋଧେ ନେବ କି ନାହିଁ ମୁଁ ଜାଣିନାହିଁ। ତ ମୋତେ ବି ପଚାରିଲେ ଆଉ କ'ଣ ନେବୁ କି? ମୁଁ ମନା କରିଦେଲି, କାହିଁକିନା ମୁଁ ରୋଷେଇ କରିକି ଆସିଛି ଭାତ ତରକାରୀ। ଆଉ ଆମେ ଦୁଇ ଜଣ ତ ଭାତ ତରକାରୀ ଖାଇଦେବୁ, ଛୁଆ ମୋର ତ ଖାଇବେନି। ମୁଁ ଯଦି ନେବି ରୁଟି ଦୁଇଟା ନେବି। ତ ଲିନା ତା'ର ଏଇଠି ଅର୍ଡ଼ର କରୁଛି। ମୁଁ ବି କହିଲି ମୋ ପାଇଁ ବି ପରଠା ଦୁଇଟା ଅର୍ଡ଼ର କରିଦେବ। ତ ସେ ମୋ ପାଇଁ ବି ଅର୍ଡ଼ର କରିଦେଉଛି। ଆଉ ତା'ର କ'ଣ ନେବ କ'ଣ ନାହିଁ ସେଇଗୁଡ଼ା ଅର୍ଡ଼ର କରୁଛି। ଆଉ ଆଉ ଜଣେ ତ ସେ ତ ନେବନି, ତା ଝିଆରୀ ଅଛି, ସେ ରୋଷେଇ କରିକି ଦେଇଥିବ। ଆଉ ଅର୍ଡ଼ର ତ ସରିଗଲାଣି। ଏବେ ଆମେ ଫେରୁଛୁ, ତଳକୁ ଆସୁଛୁ। ମୁଁ ବି ପୁଅକୁ ଧରିଛି। ଆଉ ଏ ଦୁଇ ଜଣ ବି ତାଙ୍କର ପୁଅକୁ ଧରିକି ଯାଉଛନ୍ତି। ତ ଡର ଲାଗୁଛି ନା ତଳକୁ ଓହ୍ଲେଇଲା ବେଳକୁ, କାହିଁକିନା ଗୋଡ଼ ଫୋଡ଼ କେଉଁଠି ଖସିଗଲେ ନା ସିଧା ବିନା ପରିଶ୍ରମରେ ତଳକୁ ଖସିଯିବୁ। ତ ମୁଁ ଭାବିଲି, ମୁଁ କହିଲି ଚାଲ ଧୀରେ ଧୀରେ ଯିବା। ଆଉ ଆମେ ଧୀରେ ଧୀରେ ଯାଉଛୁ। ତ ମୁଁ ଆଗେ ଆଗେ ପଳେଇ ଆସିଲି, ସେ ଦୁଇ ଜଣ ପଛେ ପଛେ ଆସୁଛନ୍ତି। କାହିଁକିନା ଡର ଟିକେ ଲାଗୁଛି ନା, କାହିଁକିନା ଏଠି ତା'ର ଚପଲ ଫପଲ ପିନ୍ଧିଲା ବେଳକୁ ଏଇଠି ଗୋଡ଼ ବି କେତେବେଳେ କ'ଣ ଖସିଯିବ, କିଛି ଇଏ ବି ନାହିଁ, ଗ୍ୟାରେଣ୍ଟି ନାହିଁ। ତ ଆମେ ଛୁଆଙ୍କୁ ଧରିକି ପଳେଇ ଆସିଲୁ ତଳକୁ। ଆଉ ତଳେ ଭାବିଲୁ ଚାଲ ଟିକେ କିଛି ଫଟୋ ଫଟୋ ଉଠାଇବା। ତ ଆମେ ଏଇଠି ପୁରା ସ୍ପିଡ଼ରେ ଆସୁଛୁ। ମୁଁ କହିଲି ଆରେ ରୁହ ରୁହ, ସାଙ୍ଗ ହେଇକି ଯିବା। ତ ଆମେ ସେ ଦୁଇ ଜଣ ଆଗେ ଆଗେ ତଥାପି ଯାଉଛନ୍ତି। ମୁଁ କହିଲି ରୁହ ଟିକେ, ସେ ଦୁଇ ଜଣ ତ ଆଉ ଶୁଣିବା ଉପରେ ନାହିଁ। ଫିରି କଲେ ନାଇଁ ନାଇଁ ଚାଲ ଫଟୋ ଆଗେ ଉଠାଇବା, ତାପରେ ଯୁଆଡ଼େ ଯିବା କଥା ଯିବା। ତ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ଛୁଆଙ୍କୁ ଏଇଠି ଶୁଆଇ ଦେଲେ। ତ କହିଲେ ଯା ତୁ ଛୁଆଙ୍କୁ ଜଗ, ଆମେ ଦୁଇ ଜଣ ଟିକେ ଫଟୋ ଉଠାଇବୁ। ତ ମୁଁ ଏଇଠି ଛୁଆ ତିନିଟାକୁ ମୁଁ ଏଇଠି ଜଗିଥାଏ। ଆଉ ସେ ଦୁଇ ଜଣ ତ ତାଙ୍କର ଫଟୋ ଉଠାଇବାରେ ଲାଗିଲେ। ସେ ଦୁଇ ଜଣ ତାଙ୍କର ସେପଟେ ଫଟୋ ଉଠାଉଛନ୍ତି। ତ ଛୁଆ ତିନିଟା ଏଇଠି ଅଛନ୍ତି। ତ ଏଇଠି ଦୁଇ ଜଣ ସେମାନେ ଫଟୋ ଉଠାଉଛନ୍ତି। ମୁଁ କହିଲି ତୁମର ସରିଲା କି ନାହିଁ, ମୋତେ ବି ଟିକେ ଫଟୋ ଉଠାଅରେ। ତ ତାଙ୍କ ଦୁଇ ଜଣଙ୍କର ସରିଗଲା, ଫେର ମୋର ବି ଫଟୋ ଉଠା ହେଇଗଲା। ତ କାମ ସରିଗଲା। ପୁଣି ଆସିଲୁ ଏଇଠି ମାର୍କେଟିଂ କରିବା ପାଇଁ ଭି ମାର୍ଟକୁ। ତ ଏଇଠି ପଳେଇ ଆସିଲୁ, ସମସ୍ତେ ଏଇଠି ଛିଡ଼ା ହେଇଛୁ। ତ ଭାବୁଛୁ କେତେବେଳେ କାମ ସରିଗଲେ ଶୀଘ୍ର ଯିବା। ତ ଏଇଠି ଆମେ ଛିଡ଼ା ହେଇକି କଥା ହେଉଛୁ। ବୋପାଲ ଲିନା ତ ଆଉ ପଛକୁ ଅନେଇବାର ନାହିଁ, ସିଏ ତା'ର ଦୌଡ଼ି ଦୌଡ଼ି ପଳେଇଲାଣି ଆଗକୁ ତା'ର ସାମାନ ନେବା ପାଇଁ। ଆରେ ସାଙ୍ଗ ହେଇକି ଯିବାରେ, ସେ ଆଉ ପଛକୁ ବି ଅନଉନି କି କିଏ ଆସୁଛି କି ନାହିଁ। ଆମେ ସେଇଠି ସମସ୍ତେ ଛିଡ଼ା ହେଇଥିଲୁ। ସେ ତା'ର ବଡ଼ ପୁଅକୁ ବି ଛାଡ଼ିକି ସେ ଆଗେ ଆଗେ ଦୌଡ଼ି ଦୌଡ଼ି ପଳେଇଲା। ତ ମୁଁ କହିଲି, ସେ ଆଉ ଜଣକୁ କହିଲି ଚାଲ ଚାଲ ଯିବା, ଲିନା ତା'ର ପଳେଇଲାଣି, ଚାଲ ଆମେ ଦୁଇ ଜଣ ବି ଶୀଘ୍ର ଶୀଘ୍ର ଯିବା। ତ ଆମେ ପଛେ ପଛେ ଆସିଥାଉ। ଆଉ ସମସ୍ତଙ୍କ କୂଳରେ ତ ଗୋଟେ ଗୋଟେ ଛୁଆ, ଆଉ ଛୁଆକୁ ଧରିକି ମାର୍କେଟିଂ କରିବାଟା କେତେ କଷ୍ଟ ଆମେ ନିଜେ ଜାଣିଛୁ। ଆଉ ଆପଣମାନେ ବି ଜାଣିଥିବେ ଯାହାର ଛୋଟ ଛୋଟ ଛୁଆ ଥିବେ। ତ ଏଇଠି ପଳେଇ ଆସିଲୁ। ମୁଁ କହିଲି ଝିଅକୁ କହିଲି ଶୀଘ୍ର ଶୀଘ୍ର ଆସେ, ଆଉ ଟିକେ ପୁଅକୁ ଧରିବୁ। ଆଉ ସିଏ ତ ଆଉ ପୁଅକୁ ବି ଏତେ ସମୟ ଧରିପାରିବନି, ସିଏ ବି ତ ଛୋଟ ଅଛି। ତ ଏଇଠି ଆମେ ସବୁ ଦେଖା ଦେଖି କରୁଥିଲୁ କ'ଣ ନେବୁ କ'ଣ ନାହିଁ। ଆଉ ଆକ୍ଚୁଆଲି ଆମେ ଛୋଟ ଛୁଆଙ୍କର କିଛି ସାମାନ ନେବା ପାଇଁ ଆସିଛୁ। ଏବେ ଶୀତ ଦିନିଆ ବି ଆସିଲାଣି, ତାଙ୍କ ପାଇଁ ସ୍ୱେଟର ଫିଟର ନେବାର ଅଛି। ଆଉ ଆମ ପାଇଁ ବି କିଛି କିଛି ନେବୁ। ତ ଏଇଠି ସବୁ ଦେଖା ଦେଖି କରୁଥିଲୁ। ଆଉ ଏଇଠି ସବୁ ବଡ଼ ଲୋକଙ୍କର ଅଛି, ଆଉ କିଛି ଖାଇବା ଜିନିଷ ବି ଅଛି। ତ ଭାବିଲି ଚାଲ ଉପରକୁ ଯିବା। ଉପରେ ତ ଛୋଟ ଛୁଆଙ୍କର ଅଛି, ଆଉ ଅଲଗା ବାସନ କୁସନ ବି ଅଛି। ତା ଉପରକୁ ଗଲେ ଆହୁରି ଅଛି ସାମାନ। ତ ଆମେ ଉପରକୁ ପଳେଇ ଆସିଲୁ। ଆଉ ଏଇଠି ତା'ର ଦେଖୁଛୁ କ'ଣ ସବୁ ଅଛି କି ନାହିଁ। ତ ସିଡ଼ି ଚଢ଼ିଲା ବେଳକୁ, ସେଇଠି ବି ସିଡ଼ି ଚଢ଼ିଲା ବେଳକୁ ଏତେ କଷ୍ଟ ହେଉଥିଲା। ଏଇଠି ବି ଛୋଟ ଛୁଆକୁ ଧରିକି ଉପରକୁ ଆସିଲା ବେଳକୁ ବାପାଲୋ ଦେହ ହାତ କ'ଣ ହେଇଯାଉଛି। ଏଇଟା ବି ପୁରା ମାନେ 3 ମଞ୍ଜିଲ ଉପରକୁ ଆସିଲା ବେଳକୁ ଭାରି କଷ୍ଟ ହେଉଛି ଛୁଆକୁ କାଖେଇକି। ତ ତଥାପି ଆମେ କହୁଛୁ ଚାଲ ଆସିଛୁ ମାନେ କିଛି ନେଇକି ଯିବା। ଆଉ ନ ନେଲେ ବି କହିବେ ଯାଇଥିଲ ଏତେ ଫ୍ୟାସନ୍ ହେଇକି କିଛି ବି ଆଣିଲନି। ତ ମୁଁ କହିଲି ଚାଲ ଯେମିତି କଷ୍ଟ ହେଉ ପଛେ ଯିବା। ତ 3 ମଞ୍ଜିଲ ଉଠିଲା ବେଳକୁ ଛୁଆ କାଖେଇକି ବାପ ଖାଲି ଅଣ୍ଟା ଫଣ୍ଟା ଦରଜ ଦେଲାଣି। ତ ଆସିଛୁ ଏଇଠି ଆମେ ଦେଖା ଦେଖି କରୁଛୁ କ'ଣ ସବୁ ନେବା କ'ଣ ନାହିଁ। ତ ଚାଲିଛି ତ ଦେଖା ଦେଖି। ଛୋଟ ଛୁଆଙ୍କୁ ତ ତଳେ ଛାଡ଼ି ଦେଇଛୁ, ସେ ତଳେ ତାଙ୍କର ଖେଳୁଛନ୍ତି। ସେ ଆଉ ଜଣେ ଯେଉଁ ତାଙ୍କ ହଜବେଣ୍ଡ ଆସିଛନ୍ତି ନା, ତାଙ୍କ ପାଖରେ ସବୁ ଛୋଟ ଛୁଆଙ୍କୁ ଛାଡ଼ିକି ଆସିଛୁ। ଆମେ ଖାଲି ବଡ଼ ବଡ଼
लोक मैंने आम ही आसीचु आंगे छोट छोट छुआ जी मानक काखेक आनीचु तो ये चली आमर देखा देखी छोट छुआर पैंट फैंट जोटा भल लगे नहीं जीव जदि भल न लगे अन्य जगह को जाकि देखी आसब तो मुझे बाछुली झी ये ड्रेसटा मत बहुत भल लगे मो झीपाई आ सी तो एमती भी अश्नीटा सी खेलुची ना सब बाहर तो असना मसना भी हम मुझे बोले धला सार्टा अलग कलर होते भल होता तथा मत बहुत भल लगे मु कहली प्राइज भी देखिली प्राइज भी ठीक अच्छी तो यहीटा मुझे सिलेक्शन कली मुझे यहाँ गोटे नहीं जी आ देखा पुओपाई कौन नेबा तो देखा कौपटे मिलूँ तो ये झील छुआर ये भी बहुत भल भल ड्रेस सब मिलूला तो मुझे कहली एबे तो किसी पर्वपर्वाणी भी ना सेमती किसी नेबा ना खाली यहाँ फ्रक गोटे बहुत भल लगे तो मुझे कहली यहाँ गोटे नहीं जा तो ये आमर देखा देखी सब चली छोट छुआर टे बाछिकी नहीं जीव आ छोट छुआ टे तले खेड़ा खेड़ी करती ना टे असना मसना हो जाए तो से कलर को टे बेसी चूज करने को पड़ो तो ये चली आमर देखा देखी से दीज भी देखुं मु भी एपटे तार देखु थाए झील बड़ झील मो सांगे अच्छी सी तार तो यही भाया भिडियो बनाऊँगी जे क्या मुँह देखा जाऊँगी क्या मुँह देखा जाऊनी मु कहली टे भल कि कर भिडियो ना तो भल लगेनि ना सी हसु थाए तो कहला मम्मी तू कर मु देखुची कौन जिनस सब अच्छी तो आमर एमती चली थाए कथबार्ता तो समस्ते किणाकिणी कलु मु भी किसी किणाकिणी कली मु कहली चलो ये शीघ्र गले अन्य जगह को जीवा अन्य जगार भी देखी आसवा यहाँ हूँ भी मार्ट आ गोटे हूँ से भी मलटा से जाइए देखू तापर घर को जीवो अन्य जिनस भी किणाकिणी करार अच्छी टे लेट भी हो ना आपण मैंने तो जानी छोट छुआ सांगे आसिले एमती किणाकिणी कर बहुत असुविधा हो जाए तथापि कहले ना चलो किसी देखा पुणी जावाक तो पड़ो सेपटे तो आसिक देखा देखी करुचु कौन नब कौन ना आ किसी एमती खास पसंद तो आसलानी आती भी आसला टे रेट ये ना भी मार्ट टे अधिक रेट अच्छी तथापि मु कहली चलो जहाँ तो गोटे पसंद आसला ताको से नहीं कि जीवी तो ये आसिक लाइन रे छिड़ा हेली तो लोक भिड़ नथिले आ लाइन रे आसिक छिड़ा हेली मुझे बिलिंग करके जीवे आ से दी जन तो अलरेडी बाहरी सारे तांकर तो बोधे किसी नेलेनी आ जड़े तो नेबार कहूले हेले से भी नेला नहीं कहीं आउ गोटे जगह को जीवार अच्छे ना से आठू टे कम माने तार रेट कम थाए से नापी मुझे किसी नेबी ये तो से गोटे फ्रक ही धरली आउ से गोटे फ्रक ही नहीं कि जीवी चलतु देखा आउ गोटे मॉल को तो ये वीडियो रे एतिकी।